हेलो सांग माने आज आमर ए ठाकुर घर पूजा सरीगला। यहाँ हूँ सुदशा व्रत टे मंदिर बुली जा। यहाँ हूँ टंकपाणी रोड रघुनाथ मंदिर। आठी हूँ आमर शिव मंदिर अच्छी, लक्ष्मी नारायण मंदिर अच्छी। से जोटा देखुं ऑरेंज कलर सी हूँ हनुमान मंदिर। आ जो बड़ मंदिरटा सी राम लक्ष्मण सीता मंदिर। देखो मंदिर परिसरटा केते सुंदर लगुच। आईटा बहुत बड़ मंदिर भी। आपड़ जिते भी आसबे टंकपाणी रोड तो निश्चित भाव या दर्शन करके हाय फ्रेंड्स, जय जगन्नाथ, नमस्कार। मु लीजा आपण मानक स्वागत करुच्ची मो चैनल मम कम ओडिशा को।
ଆଉ ଆଜି ହେଉଛି ସୁଦଶା ବ୍ରତ, ତ ଆମେ ଏବେ ତ ମନ୍ଦିର ଯାଇଥିଲୁ, ଆପଣମାନେ ଦେଖିଲେଣି। ଆଉ ଆଜି ତ ପାଗ ବହୁତ ମାନେ କ'ଣ ଥଣ୍ଡା ଅଛି ନା ବର୍ଷା ଅଛି ନା ଖରା ଅଛି, ବାସ୍ ଭଲ ପାଗ ବି ଦେଇଛି। ତ ଚାଲନ୍ତୁ ଦେଖିବା ଆଜି କେମିତି ଆମେ ମାନେ ପାଳୁଛୁ ସୁଦଶା ବ୍ରତ। ଏବେ ଚାହା ଆଉ ବିସ୍କୁଟ୍ ଟିକେ ଖିଆ ଚାଲିଛି। ଦେଖନ୍ତୁ ସେ ଅଲରେଡ଼ି ଖାଇଗଲାଣି, ତ ଏବେ ମୁଁ ଚାଲିଲି ଖାଇବାକୁ। ତ ଆପଣଙ୍କ ସାଙ୍ଗେ ଆଉ ଟିକେ ପରେ କଥା ଅଛି। ଯିବା ଚାଲନ୍ତୁ ରୋଷେଇ କରିବା ପାଇଁ। ଏଇଟା ହେଉଛି ଆମ ଫ୍ରଣ୍ଟରେ ଗୋଟେ କଖାରୁ ହେଇଛି। ତ ଚାଲନ୍ତୁ ଦେଖିବା କଖାରୁଟା କେତେ ବଡ଼ ହେଇଛି। ଆଉ ଘର କଖାରୁରେ ଡାଲମା କରିବା ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ ଏଠି ଆମ ସାର୍ କ'ଣ କରୁଛନ୍ତି। କ'ଣ କରୁଛ? ଆରେ ତୁମକୁ ସରପ୍ରାଇଜ ଗୋଟେ କଖାରୁ ଖାଇଛି। କଖାରୁଟା କିଏ ଜଣେଇନଥିଲି। ରୁହ ଟିକେ ଦେଖନ୍ତୁ କଖାରୁ କେମିତି ହେଇଛି। ଆଣ ତୋଳିକି ଆଣ। ପରିଶ୍ରମର ଫଳ। ଏତେ କେୟାର କରିଥିଲି, ଗୋଟେ ସରପ୍ରାଇଜ ତମକୁ ଦେଖାଦେଲି। ଟେଷ୍ଟ କରା ଗୋଟେ ଆଉ ତମର ଗୋଟେ ଫଟୋ ଉଠେଇ ଦେ ତାହେଲେ ଆଉ ଚାଷୀ ବନ୍ଧୁ। ତ ଏବେ କଡ଼େଇ ବସେଇ ଦେଇଛୁ। କଡ଼େଇରେ ଅଳ୍ପ ଟିକେ ଡାଲଡା ଘିଅ, ସେଥିରେ ଭୃଷଙ୍ଗ ପତ୍ର, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଡ଼୍ କରିଦିଆଯାଇଛି। ତ ସେଇଟା ପୁରା ଫୁଟିଗଲାଣି। ତ ସେଥିରେ ଆମେ ଏବେ କାଟି ରଖିଥିବା ଓଉକୁ ଆଡ଼୍ କରିବା। ଆପଣମାନେ ଓଉଟାକୁ କାଟି ଦେଇକି ତାପରେ ତାକୁ ଟିକେ ଜଷ୍ଟ ଛେଚି ଦେଇଥିବେ। ଛେଚିଲେ ଭଲ ଟେଷ୍ଟ ଆସିବ ଓଉ ଖଟାର। ଏଠି ବି ଆମେ ଟିକେ ଛେଚି ଦେଇଛୁ। ତ ତାକୁ ଭଲ ଭାବରେ ଆମେ ଟିକେ ତାକୁ ଫ୍ରାଏ କରିଦେବା। ତ ଏଠି ଆମେ ଲୁଣ ଆଡ଼୍ କରିନେଇଛୁ ଆଉ ହଳଦୀ ଆଡ଼୍ କରିନେଇଛୁ। ଏବେ ତାକୁ ଟିକେ ଗୋଳେଇ ଦେବା ଆଉ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ ଓଉ ଆମର ଏଇଠି ଫ୍ରାଏ ହେଇ ଆସିଲାଣି। ସେଥିରେ ଆମେ ଏବେ କିଛି ପାଣି ଆଡ଼୍ କରିଦେବା। ତାକୁ ଏବେ 80% ସିଝିବା ପାଇଁ ଗୋଟେ କଭର୍ କରିଦେବା। ତ ଏଇଠି ଆମର ଓଉ 80% କୁକ୍ ହେଇଯାଇଛି। ତ ସେଥିରେ ଆମେ ଏବେ କିଛି ଗୁଡ଼ ଆଡ଼୍ କରିଦେବା। ଆପଣମାନେ ଯେବେ ବି ରୋଷେଇ କରିବେ ତ ଗୁଡ଼ଟା ହେଉ କିମ୍ବା ଚିନି ହେଉ, ଆପଣ ଯାହା ବି ପକାନ୍ତୁ, ମିଠା ପକାଇଲା ମାନେ ସେଇଟା ପଛରେ ଆଡ଼୍ କରିବେ। କାହିଁକିନା ଆଗ ଆଡ଼୍ କରିବା ଦ୍ୱାରା ଯାହା ଆପଣ ସିଝାଉଥିବେ ସେଇଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତ ଦେଖନ୍ତୁ ଓଉ ଆମର ରେଡ଼ି ହେଇଗଲା। ତ ସେଥିରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ ୟମି ୟମି ଓଉ ଖଟା। ତ ସେପଟେ ଆମେ ଗୋଟେ ଡାଲମା ବସାଇବା ପାଇଁ ଗୋଟେ ପ୍ରେସର୍ କୁକର୍ରେ ପାଣି ନେଇଯାଇଛୁ। ଆଉ ଏଠି ବୁଟ ଡାଲି, ହରଡ଼ ଡାଲି କିଛି ଭିଜେଇ ରଖିଥିଲୁ, ତାକୁ ଏଥିରେ ଆଡ଼୍ କରିଦେବା। ତ ଆମର ଆଗ ଏଇଟା ଫୁଟି ଆସିଲାଣି, ଯେଉଁଟା ଡାଲି ପକା ହେଇଥିଲା। ତ ସେଥିରେ ଆମେ ଏବେ ଟିକେ ହଳଦୀ ଆଡ଼୍ କରିଦେବା। ତାପରେ ଆମେ ଏଠି କିଛି ପରିବା ଆଡ଼୍ କରିଦେବା। ପରିବାରେ ଏଠି ଆମେ ନେଇଛୁ କଖାରୁ, ବାଇଗଣ, ଆଳୁ, ସାରୁ, ଆଉ କ'ଣ ସେଇଟା ବୋଦି, ଏମିତି ଆପଣଙ୍କ ପାଖରେ ଯାହା ବି ଅଛି ପରିବା ଆପଣ ଆଡ଼୍ କରିପାରିବେ। ଆଉ ଟମାଟୋ ବି ଆଡ଼୍ କରିଦେବା। ଏବେ ଏଥିରେ ଲୁଣ ଆଡ଼୍ କରିଦେବା। ଆପଣ ଚାହିଁଲେ ସେଥିରେ ପୋଟଳ ବି ଆଡ଼୍ କରିପାରିବେ, କାଙ୍କଡ଼ ବି ଆଡ଼୍ କରିପାରିବେ, କିଛି ବି ଆଡ଼୍ କରିପାରିବେ। ତାକୁ ଏପଟେ କଭର୍ କରିଦେଇଥିଲୁ। ଏପଟେ ଟିକେ ଅଦା ଛେଚି ନେଇଥିଲୁ।
ଏଇଟା ବିନା ପିଆଜ ରସୁଣରେ ହେଉଛି ତ ଅଦା ଛେଚା ଟିକେ ସେଥିରେ ଆଡ଼୍ କରିଦେବା ଆଉ କିଛି ତେଜପତ୍ର ଆଡ଼୍ କରିଦେବା। ତାକୁ ଏବେ ଟିକେ ଗୋଳେଇକି କଭର୍ କରିଦେବା ସିଟି ନେବା ପାଇଁ। ଆପଣ ଚାହିଁଲେ ଏଇଟା ଡେକ୍ଚିରେ ବି ବନେଇ ପାରିବେ। ତ ଏଠି ଆମର ସିଝିଗଲାଣି ତ ଆମେ କିଛି ନଡ଼ିଆ କୋରା ସେଥିରେ ଆଡ଼୍ କରିଦେବା। ନଡ଼ିଆ କୋରାଟା ଆପଣମାନେ ଯେତେବେଳେ କରୁଛନ୍ତି ଓଷା ବାରରେ ଡାଲମା ବିନା ପିଆଜ ରସୁଣ ତ ନଡ଼ିଆ କୋରା ନିଶ୍ଚିତ ଆଡ଼୍ କରନ୍ତୁ। ନଡ଼ିଆ କୋରା ଆଡ଼୍ କରିବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ ଡାଲମାଟା। ଆଉ ଏଇଠି କିଛି ନାଡ଼ି ବଡ଼ି ଆମେ ଆଡ଼୍ କରିଛୁ। ନାଡ଼ି ବଡ଼ି ବହୁତ ଭଲ ଫ୍ଲେଭର୍ ଦେଇଥାଏ। ନାଡ଼ି ବଡ଼ିକି ଜଷ୍ଟ ଟିକେ ତେଲରେ ଫ୍ରାଏ କରାହେଇଛି, ଅଳ୍ପ ହାଲକା ଫ୍ରାଏ, ତାପରେ ଏଥିରେ ଆଡ଼୍ କରିଦିଆଯାଇଛି। ତ ଏବେ ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ଏଠି ଗୋଟେ ପ୍ୟାନ୍ରେ କିଛି ଡାଲଡା ଘିଅ ଆମେ ଆଡ଼୍ କରିଦେଇଛୁ। ଘିଅ ଆମର ଗରମ ହେଇଗଲାଣି, ସେଥିରେ ଆମେ ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଦେବା। ଆମେ ଏଠି ଗୋଟା ଶୁଖିଲା ଲଙ୍କା ଆଡ଼୍ କରିଛୁ, ସେଥିରେ କିଛି ହିଙ୍ଗୁ ଆଡ଼୍ କରିଦେବା। ହିଙ୍ଗୁଟା ପକାଇବା ଦ୍ୱାରା ଆମର ଡାଲମାର ଫ୍ଲେଭର୍ଟା ବହୁତ ଭଲ ହୋଇଥାଏ। ଆଉ ସେଥିରେ ଏବେ ଜିରା ଆଡ଼୍ କରିଦେବା। ହେଙ୍ଗୁ ପକାଇବା ଦ୍ୱାରା ବି ଆପଣଙ୍କର ଡାଇଜେସନ୍ରେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ଏବେ କିଛି ଭୃଷଙ୍ଗ ପତ୍ର ଏଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆମର ତଡ଼କା ପ୍ରାୟ ହେଇଗଲାଣି। ତ ଏବେ ପ୍ରେସର୍ କୁକର୍ରେ ଯେଉଁ ଡାଲମା ରଖାଯାଇଛି ତାକୁ ଆଞ୍ଚ ଉପରକୁ ନେଇଯିବା। ତାପରେ ଯେଉଁ ଫ୍ରାଏ ହେଇଛି ଯେଉଁ ସବୁ ମସଲା ତାକୁ ଆଡ଼୍ କରିଦେବା ଛୁଙ୍କ। ଦେଖନ୍ତୁ ଆମର ଏଠି ଆଡ଼୍ ହେଇଗଲା। ଦେଖନ୍ତୁ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲମା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ଗୋଟା ଗୋଟା ପରିବା ବି ରହିଛି, କାହିଁକିନା ସିଟି ଜମା ଗୋଟେ ହିଁ ଦିଆଯାଇଥିଲା। ଆଉ ଏଠି ପାମ୍ପଡ଼ କିଛି ଛାଣି ଦେଇଥିଲୁ, ଆଉ ଖଟା, ଅରୁଆ ଭାତ, ବାଲି ଆଉ ନାହିଁ କଦଳୀ ଏରାକ ତା ପତ୍ର ଆଣିଥିଲୁ। ନସିଟା କଦଳୀ ମୁଁ ପତ୍ରରେ ଅଲରେଡି ଖାଇବାର ଦେଖିଛି। ମଜା ହିଁ ଅଲଗା। କେବେ ଥରେ ଅରୁଆ ଭାତ ଡାଲମା କଦଳୀରେ ଖାଇକି ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ଆଉ ଅରୁଆ ଭାତ ଡାଲମାର ଟେଷ୍ଟଟା ଦ୍ୱିଗୁଣିତ ହେଇଯିବ। ଆଉ ଯେବେ ବି କଦଳୀପତ୍ର ଉପରେ ଅରୁଆ ଭାତ ଗରମ ଗରମ ପଡ଼ିଯାଏ ନା, ତା ଯେଉଁ ବାସ୍ନା ମାନେ ପେଟ ଭରିଯାଏ। ଆଉ ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ କଦଳୀପତ୍ରରେ ଅରୁଆ ଡାଲମା ଖାଇବା ପାଇଁ। ହାତ ଚଲା ହାତ ଚଲା। ଏଡ଼ୁ ନା ଦୀର୍ଘଦିନ ପରେ କଦଳୀ ପତ୍ରରେ ଖାଇକି ଲାଗୁଛି ଟେଷ୍ଟି। ये हाय करना। କଦଳୀ ପତ୍ରରେ ଖାଇକି ଲାଗୁଛି। ଆ ସ୍ମାଇଲ୍ ତ କରୁଛି ଆଉ ଟେଷ୍ଟ ହେଇଥିବ ଆଉ। ଖାଇଚାଲ। ଭୋକ ହଉଛି ଜୋରେ? ଖାଇ ଖାଇ। ଆଜିର ଏହି ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ଆପଣଙ୍କୁ ଆଉ କ'ଣ ଭିଡ଼ିଓ ଦରକାର କୁହନ୍ତୁ, ଆଉ କି ଆପଣଙ୍କୁ ଆଉ କିଛି ଦରକାର ତ ସେଇ ଭିଡ଼ିଓ ଆମେ ନେଇ ଆସିବୁ। ଏଇଠି ମୁଁ ଏବେ ବ୍ଲଗ୍ଟି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।